ଦେଖନ୍ତୁ ନିଶ୍ଚିତ ଭାବେ ଆର୍ କେ ଜେନାମଣି ସାର୍ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ସାଟେଲାଇଟ୍ ପିକ୍ଚର ଦେଖିପାରୁଥିବେ, କେଉଁଠି ନା କେଉଁଠି ଦିଲ୍ଲୀ କଥା କୁହନ୍ତୁ ବା ଯେଉଁ ଯେଉଁ ଜାଗାରେ ଯେଉଁ ହଟେଷ୍ଟ ଷ୍ଟେଟ୍ ଗୁଡ଼ିକ ଥିଲା ରାଜସ୍ଥାନ ମଧ୍ୟପ୍ରଦେଶ, ସେ ଜାଗାରେ ଆଜି କେଉଁଠି ନା କେଉଁଠି 3 ଡିଗ୍ରୀ ଟେମ୍ପରେଚର କମିଛି ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ତ୍ତମାନ ମୌସୁମୀ ବର୍ଷା ଆରମ୍ଭ ହୋଇଛି ବୋଲି ସାର୍ କହୁଛନ୍ତି। ତେବେ ଏଣୁ ଯଦି ଆଲୋଚନା କରିବା କ'ଣ ବର୍ତ୍ତମାନ ମୌସୁମୀର ସିଷ୍ଟମ ଫର୍ମେସନ୍ ହେଉଛି ଏବଂ ଆଗକୁ କିଭଳି ଭାବେ ବର୍ଷା ହେବ, ସାର୍ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍ ପ୍ରାକ୍ ମୌସୁମୀ ନେଇ କ'ଣ ଅଧିକ ସୂଚନା ଦେବେ? ଦେଖନ୍ତୁ, ଆମର ଯେଉଁ ମନସୁନ ସାଉଥ୍ ୱେଷ୍ଟ ମନସୁନ ଆରାଇଭ୍ଡ ଓଭର ଆଣ୍ଡାମାନ ନିକୋବର, ଇଟ୍ ଇଜ୍ କଭର ହୋଲ୍ ଆଣ୍ଡାମାନ ସି ଅଲମୋଷ୍ଟ ଆଣ୍ଡ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ବର୍ତ୍ତମାନ ଲାଇନ୍ ଯେଉଁ ଅଛି ଆଣ୍ଡାମାନ ନିକୋବର ଦେଇକି ଯାଉଛି ପୋର୍ଟ ବ୍ଲେୟର ନର୍ଥରେ, ମନସୁନ କଭର କରିଛି ଆଉ କେରଳ ପାଇଁ ଆକ୍ଟିଭିଟି ଆରମ୍ଭ ହୋଇଛି। ତେଣୁ ଆମେ ମନିଟରିଂ କରୁଛୁ, ବର୍ତ୍ତମାନ କ୍ଲାଉଡ଼ିଂ ବି ଅଛି, କିନ୍ତୁ ଆର ସବୁ କଣ୍ଡିସନ ଯେଉଁ କହୁଛୁ ସାଇଣ୍ଟିଫିକ୍ କଣ୍ଡିସନ ଯେଉଁ ୱିଣ୍ଡ ହେବା ଦରକାର ଦକ୍ଷିଣ ପଶ୍ଚିମରୁ, ତା ସହିତ କ୍ଲାଉଡ଼ କନ୍ସିଷ୍ଟେନ୍ସି ରହିବା ଦରକାର, ତା ସହିତ ଆମର ଯେଉଁ ଅଛି 12ଟା ଷ୍ଟେସନ ସେଥିରୁ ଜ୍ୟାଦା ସେ ଜ୍ୟାଦା ଷ୍ଟେସନ ରେନ୍ ମେଜରେବୁଲ ଆମାଉଣ୍ଟ ସିଗ୍ନିଫିକାଣ୍ଟ ରେନ୍ଫଲ ମିଳିବା ଦରକାର। ସିଏ ହେଲା ପରେ ଆମେ ଦେଇଛୁ 27 ମେ, ଆଗରୁ ବି ହେଇପାରେ, ହଁ +4 -4 ହେଇପାରେ, ମାନେ 24 ମେ-30 ମେ ଆସିଲା ପରେ ଫେର ଆଗେ ଆହୁରି ଚାଲିବ। ଆମର ଆମେ ପୁଣି କହିଛୁ ଯେ କେନ୍ଦ୍ରୀୟ ବଙ୍ଗୋପସାଗର ପାଇଁ ମନସୁନ ପ୍ରବେଶ କରିପାରେ 20 ମେ-30 ମେ ଭିତରେ କେରଳ ଛୁଇଁବ, ହଁ କେରଳ ଛୁଇଁବ। ଆଉ ଆମେ ଆଜି ବି କହିଛୁ ଯେ ନେକ୍ସଟ 3 ଦିନ ଭିତରେ, ଆଜି ଯେଉଁ 16 ତାରିଖ 19 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗର ପ୍ରବେଶ କରିପାରେ ମନସୁନ। ହଁ, ଓଡ଼ିଶାର ତ ବର୍ତ୍ତମାନ କେରଳରୁ ଯେଉଁ ବର୍ଷା ହେଉଛି ତା ପ୍ରାକ୍ ମୌସୁମ ବର୍ଷା ବୋଲି କୁହାଯାଏ, ପ୍ରି ମନସୁନ ଆକ୍ଚୁଆଲି କେରଳରେ ଅନେକ ସମୟରେ ହୋଇଥାଏ। ଥଣ୍ଡରଷ୍ଟର୍ମ ତା ତ କୋଷ୍ଟାଲ ଏରିଆ, ତେଣୁ କନଭେକ୍ଟିଭ୍ ଆକ୍ଟିଭିଟି ବହୁତ ଥାଏ, ଅନେକ ସମୟରେ ବି ଟେମ୍ପରାରୀ ବନିକେ କେଉଁଠି ଗୋଟେ ବି ସାର୍କୁଲେସନ ବନିକି ବର୍ଷା ଦେଇଦେବ। ଅନେକ ସମୟରେ ଓଡ଼ିଶାରେ ରଜ ପାଖାପାଖି ଓଡ଼ିଶାରେ ମୌସୁମୀ ଛୁଇଁଥାଏ, ପାଖାପାଖି 12-15 ଦିନ ଗ୍ୟାପ୍ରେ କେରଳ ଛୁଇଁଲା ପରେ ଓଡ଼ିଶାରେ ଛୁଇଁଥାଏ। ଯଦି ସାର୍ 24ରୁ ଆପଣ କହୁଛନ୍ତି 30 ଭିତରେ ମେ ମାସରେ ଛୁଇଁଦିବ କେରଳ, ତ ଓଡ଼ିଶାରେ ସେହି ଅନୁସାରେ ପୂର୍ବରୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ଅଛି କି? ଦେଖନ୍ତୁ, ଇଏ ଯେଉଁ ପ୍ରେଡିକ୍ସନ ଆକ୍ଚୁଆଲି ମନସୁନ ବହୁତ ଚ୍ୟାଲେଞ୍ଜିଂ ଆକ୍ଚୁଆଲି। ଆମେ ବର୍ତ୍ତମାନ ଜ୍ୟାଦା ସେ ଜ୍ୟାଦା 7 ଦିନ ପର୍ଯ୍ୟନ୍ତ କହିପାରିବୁ, 7 ଦିନ ଧରନ୍ତୁ ଆପଣଙ୍କର ଆଜି ହେଲା 16 ତାରିଖ, ଆମର 24-25 ପର୍ଯ୍ୟନ୍ତ କହିପାରିବୁ। 24-25 ପର୍ଯ୍ୟନ୍ତ ଏଇ ଆସୁଛି କି କେରଳ ଛୁଇଁବ, ହେ ନା 27 ତାରିଖ ସୁଦ୍ଧା ଆଉ ସେ କେନ୍ଦ୍ରୀୟ ବଙ୍ଗୋପସାଗର ଯିବ, କିନ୍ତୁ ଆଗକୁ ପ୍ରେଡିକ୍ସନ କରିବା ବହୁତ କଷ୍ଟ, କାରଣ ବହୁତ ସାରା ରହିଛି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କେମିତି ଯାଉଛି, ପଶ୍ଚିମର ପବନ କେମିତି ଅଛି, ତେଣୁ ଆଉ କ୍ରସ୍ ଇକ୍ୱିଟୋରିଆଲ ଫ୍ଲୋ କେମିତି ବିଲ୍ଟ ଅପ୍ ହେଉଛି, ବହୁତ ସାରା ଅଛି, ସିଷ୍ଟମ୍ ବନୁଛି କି ନାହିଁ, ପ୍ରି ଯେଉଁ ସମଟାଇମ୍ସ ସିଷ୍ଟମ୍ ବନିକି ବି ମନସୁନକୁ ବହୁତ ଶୀଘ୍ର ଟାଣି ନିଏ, ଠିକ୍ ଅଛି ନା? ତେଣୁ ବହୁତ ସାରା ଫ୍ୟାକ୍ଟର ରେସ୍ପନ୍ସିବୁଲ ତା ପାଇଁ, ତେଣୁ ବର୍ତ୍ତମାନ ସେଇଟାକୁ କହିବା ଠିକ୍ ଆଦୌ ଭଲ ନୁହଁ, ଠିକ୍ ଅଛି? ଯେହେତୁ ଆପଣ ପୂର୍ବରୁ ଆକଳନ କରିଛନ୍ତି ଯେ ମୌସୁମ ଜନିତ ବର୍ଷା ସାଧାରଣ ରହିବ ବା ନର୍ମାଲ ରେଲପନ୍ ହେବ, ତା ଚାଷୀ ପାଇଁ ସାର୍ କେତେ ଅନୁକୂଳ ହେବ ବୋଲି ଆପଣ? ନାଇଁ ଦେଖନ୍ତୁ, ଯେଉଁ ଆମେ ଆକଳନ କରିଛୁ ସେ ମେନ୍ଲି ଯେଉଁ ତାର ଫ୍ୟାକ୍ଟର ରହୁଛି, ଧରନ୍ତୁ ଏଲନିନୋ ନାହିଁ, ଠିକ୍ ଅଛି ନା? ଏଲନିନୋ ଯଦି ଥାଆନ୍ତା ତାହେଲେ ମନସୁନ ୱିକ୍ ରହୁଥାନ୍ତା, ଠିକ୍ ଅଛି ନା? ତେଣୁ ଓଭରଅଲ୍ ଠିକ୍ଠାକ୍ ଅଛି, ତେଣୁ ସେଇଟାର ସ୍ପେସିଆଲ ଏକ୍ଜାକ୍ଟଲି କେଉଁଠି କେତେ ବର୍ଷିବ ସେ ମନ୍ଥ ୱାଇଜ୍ ଆମେ ଦେଇପାରିବୁ, ଧର ମେ ମନ୍ଥ ଏଣ୍ଡରେ ଆମେ କହିପାରିବୁ କି ଜୁନ୍ରେ ଓଡ଼ିଶାର କେମିତି ବର୍ଷା କଣ୍ଡିସନ ରହିବ, ସେଇଟା ଆପ୍ରୋପ୍ରିଏଟ୍ ହେବ। ଆମର ତ ମତଲବ ଧାନ ଏଣ୍ଡ ସୁଦ୍ଧା ବି ସାର୍ ଏହା ସ୍ପଷ୍ଟ ହୋଇଯାଇପାରେ ଓଡ଼ିଶାରେ କେବେ ସୁଦ୍ଧା ମୌସୁମୀ ପହଞ୍ଚିବ ବୋଲି? ଲେଟ୍ ଅସ୍ ହୋପ୍, କାରଣ ମେ ଏଣ୍ଡ ସୁଦ୍ଧା ବି ଯଦି କୋଙ୍କଣ ଛୁଇଁଥିବ କି ଆମର ଯେଉଁ ଆନ୍ଧ୍ରପ୍ରଦେଶର ତଟୀୟ କ୍ଷେତ୍ର ଯଦି ଛୁଇଁଥିବ, ଏଇସବୁ ବର୍ତ୍ତମାନ କହିହେବନି, ମେ ଏଣ୍ଡରେ ଜଣାପଡ଼ିବ, ଠିକ୍ ଅଛି? ଧନ୍ୟବାଦ। ଗୋଟେ କଥା ସାର୍ ଆପଣ କହୁଥିଲେ ଯେ ମାର୍ଚ୍ଚ ମାସରେ ଏପ୍ରିଲ ମାସରେ 120 ବର୍ଷ ରେକର୍ଡ ଭାଙ୍ଗିଛି ଗରମ, ତ ଇଏ କେଉଁ କେଉଁ ଜାଗାରେ ରେକର୍ଡ ଭାଙ୍ଗିଥିଲେ? ମେନ୍ଲି ଯେଉଁ ଉତ୍ତର ପଶ୍ଚିମ ଭାରତରେ ଯେଉଁ ହଠାତ୍ ଯେଉଁ ଲୁ ଡେଭଲପ୍ ହେଉଛି, ଲମ୍ବା ଟାଇମ୍ ଯେଉଁ ରହୁଛି, ତାପମାନ ଯେଉଁ ସର୍ଟ ଅଫ୍ କରୁଛି, ରାଜସ୍ଥାନ ପଞ୍ଜାବ ହରିୟାନା ଗୁରୁଗାଓଁ 48, ହିସାର ବି 48, ଦିଲ୍ଲୀରେ ବି ଆମର ଯେଉଁ ଅର୍ବାନ୍ ଷ୍ଟେସନ ଅଛି 49 ଆସିଲାଣି, ହଁ ସିଏ କନସିଷ୍ଟାଣ୍ଟଲି ମାର୍ଚ୍ଚରେ 44 କରିଥିଲା। କ୍ଲାଇମେଟ୍ ଚେଞ୍ଜର ତ ଇମ୍ପାକ୍ଟ ଅଛି, ଆମେ ତ କହୁଛୁ ଯେଉଁ ହିଟ୍ ୱେଭ୍ର ଯେଉଁ ଲମ୍ବା ସ୍ପେଲ୍ ଡ୍ରାଇ ରହିବା, ଏ ଏରିଆ ତ ପୁରା ଡ୍ରାଇ, ଲାଷ୍ଟ 3 ମନ୍ଥ ଯେଉଁ ମାର୍ଚ୍ଚ ଏପ୍ରିଲ ମେ ହେଲାଣି ସିଗ୍ନିଫିକାଣ୍ଟ ରେନ୍ ହେଇନି, ଆପଣ ଦେଖିବେ ମାଟି ପୁରା ଏକଦମ ଡ୍ରାଏ ଶୁଖଲା, ଠିକ୍ ଅଛି ନା? ସେଥିପାଇଁ ତାପମାନ ଏକଦମ ସେ ସର୍ଟ ଅଫ୍। ଓଡ଼ିଶାରେ ତ ଆମର ରେଗୁଲାର ଅଛି, ଓଡ଼ିଶା ଏ ବର୍ଷ ବହୁତ ଭଲ ମତଲବ ପାଳିଛି ଯେଉଁ ୱେଦର, ଆପଣ ଦେଖିବେ ଯଦି, ଠିକ୍ ଅଛି? ଧନ୍ୟବାଦ। ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ଯେଉଁ 120 ବର୍ଷ ରେକର୍ଡ ଭାଙ୍ଗିଛି ଗରମ, ତା ରାଜସ୍ଥାନ ଉତ୍ତରପ୍ରଦେଶ ଦିଲ୍ଲୀ କେତେକ ଜାଗାରେ ଥିଲା, ଏବଂ ମେ ମାସରେ ବର୍ତ୍ତମାନ ବିଶେଷ ହିଟ୍ ୱେଭ୍ ନାହିଁ, ଯେହେତୁ ବର୍ତ୍ତମାନ କେତେ ଜାଗାରେ ହିଟ୍ ୱେଭ୍ ଥିଲା କିନ୍ତୁ ବର୍ତ୍ତମାନ ଟେମ୍ପରେଚରରେ ପରିବର୍ତ୍ତନ ଆସିଛି, ଓଡ଼ିଶା କେବେ ମୌସୁମୀ ଛୁଇଁବ ଇଏ ସମସ୍ତଙ୍କର ନଜର ରହିଛି, ହୁଏତ ମେ ଏଣ୍ଡ ସୁଦ୍ଧା ଇଏ ସ୍ପଷ୍ଟ ହୋଇଯାଇପାରେ। ଯେଉଁ ଟାଗ୍ଲାଇନ୍ ରଖିଛନ୍ତି ସେମାନେ କେରଳ ଛୁଇଁବା ନେଇ, 27 ତାରିଖ ଭିତରେ ହୁଏତ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।